ସାଙ୍ଗମାନେ ବୁଢ଼ୀ ମାଉସୀ ନଦୀରେ ଗାଧଉଥିଲା। ନଟିଆ ଆଉ ତା ସାଙ୍ଗ ଆସିଲେ। ସେ କହିଲେ, ବୁଢ଼ୀ ମାଉସୀ ତୋ ପଛକରେ କୁମ୍ଭୀର ଅଛି, ତୁ କ'ଣ ପାଣି ଭିତରେ ଅଛୁ? ତୁରନ୍ତ ପଳେଇଆ। ବୁଢ଼ୀ ମାଉସୀ କହିଲା, କ'ଣ ମୋ ପଛରେ କୁମ୍ଭୀର ଅଛି? ହଁ ଲୋ, ମୁଁ ଦେଖିଲି କୁମ୍ଭୀର ଅଛି। ବୁଢ଼ୀ ମାଉସୀ ଜଲ୍ଦି ପଳେଇଆ। ବୁଢ଼ୀ ମାଉସୀ ଏଠୁ ଜଲ୍ଦି ପାଣିରୁ ବାହାରି ଆସିଲା। ସେ କୁମ୍ଭୀରଟି ବୁଢ଼ୀ ମାଉସୀକି ଖାଇବା ପାଇଁ ଚେଷ୍ଟା କଲାବେଳେ କୁମ୍ଭୀର ଦେଖିକି ବୁଢ଼ୀ ମାଉସୀ ତୁରନ୍ତ ପାଣି ଭିତରୁ ବାହାରି ଆସିଲା। ସେ ଦବୁଡ଼ି ବାହାରି ଆସିବା ବେଳେ ସମସ୍ତେ ଆଉ କହିଲେ, ବୁଢ଼ୀ ମାଉସୀ ଆମେ ତୋ ସାଙ୍ଗେ ଖେଳୁଥିଲୁ, ଆଉ ତୁ ଆମ ଖେଳରେ ଫସିଗଲୁ। ବୁଢ଼ୀ ମାଉସୀ ରାଗିକି ଏଠୁ କହିଲା, ଆରେ ପିଲାମାନେ ତମେ ମୋତେ ଏମିତି କଲ, ରୁହ ତମକୁ ମୁଁ ଦଉଛି ଏନୁକା ପାନେ। ଏଠୁ ବୁଢ଼ୀ ମାଉସୀ ରାଗିକି ବେଳୁ ସେ ଗୋଟେ ପିଲାଟେ ନକଲି କୁମ୍ଭୀର ହୋଇ ପଶିଥିଲା। ବୁଢ଼ୀ ମାଉସୀ ରାଗିକି ଗୋଟେ ପିଲାକୁ ଏ ପାଣିକି ଟେକିକି ଫିଙ୍ଗିଦେଲା। ପିଲାମାନେ ତମକୁ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବ।